ଇଂଲିଶର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ସୁଧୀର ସାର୍ ଇଂଲିଶକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ହ୍ୟାଲୋ ଆଣ୍ଡ ୱେଲକମ୍ ଟୁ ଅଲ୍ ଟୁ ଦିସ୍ ଚ୍ୟାନେଲ। କ୍ଲାସ୍ 9 ପିଲାଙ୍କର ଫାଷ୍ଟ ପୋଏଟ୍ରି ହୋମ୍ ଆଣ୍ଡ ଲଭ୍, ଏ ବିଷୟରେ ଆମେ ଭିଡ଼ିଓରେ ବୁଝିବା। ଯେହେତୁ ନବମ ଶ୍ରେଣୀ ପିଲାଙ୍କର ଏଇଟା ଫାଷ୍ଟ ପୋଏଟ୍ରି ବା ଫାଷ୍ଟ ଭିଡ଼ିଓ ଡିଟେଲ୍ଡ ସେକ୍ସନ୍ କଥା କହୁଛି, ତ ପିଲାମାନେ ବହୁତ ଭଲ ଭାବରେ ବୁଝିବାକୁ ଟ୍ରାଏ କରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତୁମର ଯେଉଁ ପ୍ରୋଜ୍ ପୋଏଟ୍ରି ବହି ଅଛି ବା ସ୍କିଲ୍ସ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ ବହିର 69 ପେଜ୍ ତୁମେ ଓପନ୍ କର। ଏଠି ମଧ୍ୟ ଭିଡ଼ିଓରେ ଡିସପ୍ଲେ କରାହେଉଛି, ତଥାପି ତୁମେ ବହି ଓପନ୍ କରିପାରିବ, କିଛି ଅସୁବିଧା ନାହିଁ। ଯାହା ବି ୱାର୍ଡ଼ ମିନିଂ ମୁଁ କହିବି ତାକୁ ତୁମେ ନୋଟ୍ କରିବ ତୁମ ଖାତାରେ। କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ ହୋଇଯିବ, ୱାର୍ଡ଼ ମିନିଂ ବି ଡିସ୍କସନ୍ ହୋଇଯିବ। ବହୁତ ୟୁଜ୍ଫୁଲ୍ ଭିଡ଼ିଓ ହେବ ନିଶ୍ଚିତ। ଏହି ଭିଡ଼ିଓ ତୁମର ଦେଖିସାରିବା ପରେ ନିଶ୍ଚିତ ତୁମେ କମେଣ୍ଟ କରିବ ଯେ ସାର୍ ଆମେ ନିଶ୍ଚିତ ବୁଝିଗଲୁ, ଏତିକି ଗ୍ୟାରେଣ୍ଟି ମୁଁ ଦେଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ ତ ରେଡ୍ ଲେଖାହୋଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ରାଇଟ୍ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବା ବେଲ୍ ଆଇକନ୍ ଅଛି ତାକୁ ତୁମେ ଆକ୍ଟିଭେଟ୍ କରିଦିଅ, ଯାହାଫଳରେ ମୋର ଫ୍ୟୁଚର୍ରେ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼୍ କରିବି ତାର ନୋଟିଫିକେସନ୍ ତୁମେ ନିଶ୍ଚିତ ପାଇପାରିବ। ଆଗକୁ ବି ସବୁ ଚାପ୍ଟର୍ ଅପଲୋଡ଼୍ ହେବ, କିଛି ଅସୁବିଧା ନାହିଁ, ଇଂଲିଶ ତୁମର ଟେନସନ୍ ରହିବ ନାହିଁ। ତାହେଲେ ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆକୁ ଲେଖିଛନ୍ତି କିଏ, ରବର୍ଟ ୱିଲିୟମ୍ ସର୍ଭିସ୍। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତାଙ୍କ ବିଷୟରେ ଫାର୍ଷ୍ଟ ଜାଣିନେବା, ସେ କେବେ ଜନ୍ମଗ୍ରହଣ କରିଥିଲେ। ଫାର୍ଷ୍ଟ ତୁମ ବହିରେ ଦେଖ, ଲେଖାହେଇଛି ନେକ୍ସଟ ପେଜ୍ 70 ପେଜ୍ରେ ଲେଖାହେଇଛି ଆବାଉଟ୍ ଦ ପୋଏଟ୍ ରବର୍ଟ ୱିଲିୟମ୍ ସର୍ଭିସ୍। 1874 ସେ ଜନ୍ମ ହୋଇଥିଲେ ଆଉ ମୃତ୍ୟୁବରଣ କରିଥିଲେ କେବେ, ନା 1958। ୱାଜ୍ ବର୍ନ ଇନ୍ ପ୍ରିଷ୍ଟନ୍ ଇଂଲଣ୍ଡ, ଇଂଲଣ୍ଡର ପ୍ରିଷ୍ଟନ୍ ସହରରେ ଜନ୍ମଗ୍ରହଣ କରିଥିଲେ ଇଂଲଣ୍ଡରେ। ଡ୍ୟୁରିଙ୍ଗ ହିଜ୍ ଲାଇଫ୍ ଟାଇମ୍, ତାଙ୍କ ଜୀବନକାଳ ଭିତରେ ହି ପବ୍ଲିଶ୍ ଫୋର୍ କଲେକ୍ସନ୍ସ ଅଫ୍ ପୋଏଟ୍ରି, ଚାରୋଟି ପୋଏଟ୍ରି ସେ ଲେଖିଥିଲେ। ତା ଭିତରୁ ହୋମ୍ ଆଣ୍ଡ ଲଭ୍ ହେଉଛି ଗୋଟିଏ ପୋଏମ୍ ଯାହାକୁ ଆମେ ପଢ଼ିବା, ଆମର ଏଇଟା ଫାଷ୍ଟ ପୋଏଟ୍ରି। ଫାଷ୍ଟ ଦେଖିନେବା ବିଷୟ ପଢ଼ିବା ପୂର୍ବରୁ ଲିଡ଼ିନ୍ କ'ଣ ରହିଛି, ବିଷୟ ନା ବୁଝିଲ। ହୋମ୍ ଆଣ୍ଡ ଲଭ୍, ହୋମ୍ ମାନେ ଆମେ ଯାହାକୁ କହୁଛେ ଘର ବୋଲି, ଲଭ୍ ମାନେ ହେଉଛି ଭଲ ପାଇବା ବା ସ୍ନେହର ବନ୍ଧନ। ୱି ଲଭ୍ ଆୱାର ହୋମ୍ ବିକଜ୍ ୱି ଲିଭ୍ ହିୟର୍ ଆଣ୍ଡ ରାଇଜ୍ ଅଫ୍ ଇନ୍ ଲାଇଫ୍। ତାହେଲେ ଆମେ ସବୁବେଳେ କ'ଣ କରୁ ନା ଆମ ଘରକୁ ଆମେ ଭଲ ପାଉ, ଯେତେ ଯାହା ବାହାରେ ଥିଲେ ମଧ୍ୟ ଯେତେବେଳେ ଆମେ ଘରୁ ଆସିବା ସେତେବେଳେ ଆମକୁ ନିଶ୍ଚିତ ସମସ୍ତଙ୍କୁ ବହୁତ ଭଲ ଲାଗେ। ବିକଜ୍ କାହିଁକି ନା ୱି ଲିଭ୍ ହିୟର୍, ଆମେ ଏଠାରେ ବଞ୍ଚୁ ବା ରହୁ, ଆଣ୍ଡ ରାଇଜ୍ ଅଫ୍ ଇନ୍ ଲାଇଫ୍ ଏବଂ ଜୀବନରେ ଆମେ ବଡ଼ ହଉ। ଦ ହୋମ୍ ଆଟ୍ରାକ୍ଟସ୍ ଅସ୍, ସମସ୍ତଙ୍କୁ ହୋମ୍ ଆଟ୍ରାକ୍ଟ କରେ, ଆକର୍ଷଣ କରେ, ସମସ୍ତଙ୍କୁ ନିଜ ଘର ବହୁତ ଭଲ ଲାଗେ। ତୁମେ ଜାଣିଥିବ ଯେତେବେଳେ ବାହାରେ ଯେଉଁ ଲୋକମାନେ କାମ କରୁଛନ୍ତି ଯେତେବେଳେ ଘରେ ପହଞ୍ଚନ୍ତି ବହୁତ ଖୁସି ଲାଗେ, ବା ବାହାରେ ଫସିଯାଇଥିବା ଶ୍ରମିକମାନେ ନିଜ ଗାଁକୁ ନିଜ ସହରକୁ ଆସିବା ପାଇଁ ବହୁତ ଚେଷ୍ଟା କରନ୍ତି, ବହୁତ ବିକଳରେ ବା ଆପ୍ରାଣ ଚେଷ୍ଟା କରନ୍ତି, କାହିଁକିନା ସମସ୍ତେ ଘରେ ରହିବାକୁ ଚାହାନ୍ତି। ସମସ୍ତଙ୍କ ଘରେ ବାପା ମାଆଙ୍କ ସ୍ନେହ ଭଲ ପାଇବା ସମସ୍ତେ ଚାହାନ୍ତି, ସେହି ବନ୍ଧନ ଭିତରେ ବାନ୍ଧି ରହିବା ପାଇଁ। ତ ଆମେ ସମସ୍ତେ ୱି ସୁଡ୍ ଲଭ୍ ଆୱାର ହୋମ୍, ଆମେ ଘରକୁ ମଧ୍ୟ ଭଲ ପାଇବା ଉଚିତ। ସମସ୍ତେ ଭାଗ୍ୟବାନ ଯେ ସମସ୍ତଙ୍କ ପାଖରେ ଗୋଟେ ଘର ଅଛି, ଗୋଟେ ଫ୍ୟାମିଲି ଅଛି, ସେ ବିଷୟରେ ମଧ୍ୟ ଭାବିବା ଦରକାର। ଆର୍ ପ୍ୟାରେଣ୍ଟସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସ, ଆମର ପ୍ୟାରେଣ୍ଟ ମାନେ ପିତାମାତା, ଫାଦର୍ ଆଣ୍ଡ ମଦର୍ ଆଣ୍ଡ ଫ୍ୟାମିଲି ମେମ୍ବର୍, ଆଉ ଯେଉଁମାନେ ଫ୍ୟାମିଲି ମେମ୍ବର୍ ରହିଲେ, ଗ୍ରାଣ୍ଡ ଫାଦର୍ ଜେଜେବାପା ହୁଅନ୍ତୁ କି ଗ୍ରାଣ୍ଡ ମଦର୍ ହୁଅନ୍ତୁ, ବ୍ରଦର୍ ହୁଅନ୍ତୁ, ସିଷ୍ଟର୍ ହୁଅନ୍ତୁ, ଅଙ୍କଲ୍ ହୁଅନ୍ତୁ, ଅଣ୍ଟ ହୁଅନ୍ତୁ, ସମସ୍ତେ ଲଭ୍ ଅସ୍, ଆମକୁ ଭଲ ପାଆନ୍ତି ଆଣ୍ଡ ନର୍ଚର୍ ଅସ୍, ଏବଂ ଆମକୁ ଲାଳନ ପାଳନ କରନ୍ତି ବା ସ୍ନେହ ଶ୍ରଦ୍ଧା କରନ୍ତି। ୱି ଗ୍ରୋ ଇନ୍ ଦ ୱାର୍ମଥ୍ କମ୍ଫର୍ଟ ଆଣ୍ଡ କେୟାର୍ ଅଫ୍ ଦ ଫ୍ୟାମିଲି, ଏବଂ ଆମେ ପରିବାରର ଉଷ୍ମତା, ଆରାମ ଏବଂ ଦାୟିତ୍ୱ ଭିତରେ ଆମେ ବଡ଼ ହେଉ, ଛୋଟରୁ ବଡ଼ ହେଉ। ପରିବାରର ଦାୟିତ୍ୱ ବି ଥାଏ ଆମ ଉପରେ, ଆମେ କିଛି ବାପା ମାଆଙ୍କ ଦାୟିତ୍ୱ ବି ଆମ ଉପରେ ଥାଏ, ଆମେ ତାକୁ ସେମାନଙ୍କୁ ସମ୍ବୋଧନ କରନ୍ତି। ତେଣୁ ପରିବାରର ଭଲ ପାଇବା ସ୍ନେହ ବନ୍ଧନ ଭିତରେ ଆମେ ଛୋଟରୁ ବଡ଼ ହୋଇଥାଉ। ସୋ ୱି ଲଭ୍ ଆର୍ ହୋମ୍। ତାହେଲେ ଏ ଯେଉଁ ପୋଏମ୍ଟି ଆମେ ପଢ଼ିବା ଯାହାକୁ ଲେଖିଛନ୍ତି ରବର୍ଟ ୱିଲିୟମ୍ ସର୍ଭିସ୍, ହୋମ୍ ଆଣ୍ଡ ଲଭ୍ ଚାପ୍ଟରଟି, ହୋମ୍ ଆଉ ଲଭ୍ର ତାତ୍ପର୍ଯ୍ୟ କ'ଣ ବୁଝାଇଛନ୍ତି ବା ଉଭୟ କ'ଣ ଦରକାର, କି ଉଭୟ ଯଦି ନାହିଁ କ'ଣ ଅସୁବିଧା ହେବ ମଣିଷର, ସେ ବିଷୟରେ ଡିସ୍କ୍ରାଇବ୍ କରିଛନ୍ତି। ରିଡ୍ ଦ ପୋଏମ୍ ଗିଭିନ୍ ବିଲୋ ଆଣ୍ଡ ଡିସ୍କସ୍ ୱିଥ୍ ୟୋର୍ ପାର୍ଟନର୍ ଏବାଉଟ୍ ୟୋର୍ ହୋମ୍। ତୁମ ଘର ବିଷୟରେ ତୁମେ କଥା ହେବା ଦରକାର ତୁମ ସାଙ୍ଗ ସହିତ, ବା ତୁମ ସାଙ୍ଗ ତୁମ ସହିତ ବି କଥା ହେବା ଦରକାର। ତାହେଲେ ଫାର୍ଷ୍ଟ ମୁଁ ବିଷୟଟିକୁ ପଢ଼ି ନେଉଛି, ତୁମେ ମନ ଦେଇକି ଶୁଣ, ତାପରେ ଆମେ ବୁଝିବା, ତାପରେ ୱାର୍ଡ଼ ମିନିଂ, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଜଷ୍ଟ ହୋମ୍ ଆଣ୍ଡ ଲଭ୍, ଦ ୱାର୍ଡ଼ସ୍ ଆର୍ ସ୍ମଲ୍, ଫୋର୍ ଲିଟିଲ୍ ଲେଟର୍ସ ଅନ୍ ଟୁ ଇଚ୍, ଆଣ୍ଡ ୟେଟ୍ ୟୁ ୱିଲ୍ ନଟ୍ ଫାଇଣ୍ଡ ଇନ୍ ଅଲ୍ ଦ ୱାଇଡ଼୍ ଆଣ୍ଡ ଗ୍ରେସିୟସ୍ ରେଞ୍ଜ ଅଫ୍ ସ୍ପିଚ୍, ଟୁ ମୋର୍ ସୋ ଟେଣ୍ଡର୍ଲି କମ୍ପ୍ଲିଟ୍, ହ୍ୱେନ୍ ଆଞ୍ଜେଲ୍ସ ଟକ୍ ଇନ୍ ହେଭେନ୍ ଏବଭ୍, ଆଇ ଆମ୍ ସିଓର ଦେ ହାଭ୍ ନୋ ୱାର୍ଡ଼ସ୍
more sweet than home and love. Just home and love, it is hard to guess which of the two we are best to gain. Home without love is bitterness. Love without home is often pain. Next page, dekho. No each alone will seldom do. Somehow they travel hand and globe. If you win one, you must have two, both home and love. And if you have both, well then, I am sure, you ought to sing the whole day long. It does not matter if you are poor. With these two, make divine your song. And so I praisefully repeat, when angels talk in heaven above, there are no words more simply sweet than home and love. Robert William Sarvis. ତାହେଲେ ଆମେ ବିଷୟକୁ ବୁଝିବା, ବିଷୟ ତ ପଢ଼ିଦେଲେ, ତୁମ ଟେକ୍ସଟ ବୁକ୍ ତୁମେ ବାହାର କରିଛ, ପେଜ୍ ନମ୍ବର 69 ଦ ଟେକ୍ସଟ। ଜଷ୍ଟ ହୋମ୍ ଆଣ୍ଡ ଲଭ୍, ହୋମ୍ ମାନେ ଘର, ଲଭ୍ ମାନେ ଭଲ ପାଇବା ବା ସ୍ନେହ ବନ୍ଧନ। ଦ ୱାର୍ଡ଼ସ୍ ଆର୍ ସ୍ମଲ୍, ଦ ଟୁ ୱାର୍ଡ଼ସ୍ ହୋମ୍ ଆଣ୍ଡ ଲଭ୍ ଆର୍ ସ୍ମଲ୍ ୱାର୍ଡ଼ସ୍, ଯେଉଁଟାକି ଛୋଟ ଛୋଟ ଶବ୍ଦ। ଫୋର୍ ଲିଟିଲ୍ ଲେଟର୍ସ ଅନ୍ ଟୁ ଇଚ୍, ଉଭୟ ପାଖରେ ଚାରୋଟି ଲେଖାଏଁ ଲେଟର୍ ଅଛି। ହୋମ୍ ହେଲା ଏଚ୍ ଓ ଏମ୍ ଇ, ଲଭ୍ ଏଲ୍ ଓ ଭିଇ, ଉଭୟରେ ଚାରୋଟି ଲେଟର ଅଛି। ଆଣ୍ଡ ୟେଟ୍ ୟୁ ୱିଲ୍ ନଟ୍ ଫାଇଣ୍ଡ ଇନ୍ ଅଲ୍ ଦ ୱାଇଡ଼୍ ଆଣ୍ଡ ଗ୍ରେସିୟସ୍ ରେଞ୍ଜ ଅଫ୍ ସ୍ପିଚ୍। କିନ୍ତୁ ଏଇ ଦୁଇଟି ଶବ୍ଦ ଆମେ ତ କହିବା ୱାଇଡ଼୍ ଆଣ୍ଡ ଗ୍ରେସିୟସ୍ ରେଞ୍ଜ ଅଫ୍ ସ୍ପିଚ୍, ତା ମାନେ ହେଉଛି ବହୁତ ବ୍ୟାପକ ଶବ୍ଦ, ଏମିତିଆ ଶବ୍ଦ ଆମେ ଆଉ କେଉଁଠି ପାଇବା ନାହିଁ। ଛୋଟ ହେଲେ ମଧ୍ୟ ଏ ବହୁତ, ଏହି ଶବ୍ଦର ବହୁତ ତାତ୍ପର୍ଯ୍ୟ ରହିଛି, ପରସ୍ପର ସହିତ ଅତି ନିବିଡ଼ ଆମେ ତାକୁ କହିପାରିବା, ବହୁତ ସୁଖକର ଏବଂ ମଧୁର ଶବ୍ଦ। ଗ୍ରେସିୟସ୍ ମିନ୍ସ ହେଉଛି ପ୍ଲିଜାଣ୍ଟ ଆଣ୍ଡ ସୁଇଟ୍, ସୁଖକର ଓ ମଧୁର ଶବ୍ଦ। ଛୋଟ ଶବ୍ଦ, ଚାରଟି ଲେଟର୍, ହୋମ୍ ଲଭ୍ ଚାରଟି ଲେଟର୍, କିନ୍ତୁ ସବୁ ଭିତରେ ଏଇ ଦୁଇଟା ଶବ୍ଦ ଆମର ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍, ହୋମ୍ ଆଉ ଲଭ୍ ଦରକାର। ଶବ୍ଦ ଦୁଇଟି ବହୁତ ମଧୁର ଶୁଣିବାକୁ ଏବଂ ସୁଖକର ମଧ୍ୟ। ଟୁ ମୋର୍ ସୋ ଟେଣ୍ଡର୍ଲି କମ୍ପ୍ଲିଟ୍, ତାମାନେ ଏଇ ଦୁଇଟି ଯାକ ହୋମ୍ ଆଉ ଲଭ୍ ଦୁଇଟି ଯାକ ଟେଣ୍ଡର୍ଲି, ଟେଣ୍ଡର୍ ମିନ୍ସ ସଫ୍ଟଲି କମ୍ପ୍ଲିଟ୍ ବା ପରସ୍ପର ଅତି ପରିପୂରକ। ହୋମ୍ ଥିଲେ ଲଭ୍ ଦରକାର ଏବଂ ଯେଉଁଠି ଲଭ୍ ଆସିବ ସେଠି ହୋମ୍ ରହିବା ପାଇଁ ମଧ୍ୟ ଘର ଦରକାର। ତ ହୋମ୍ ଆଉ ଲଭ୍ ଦୁଇଟାକ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ଼, ୱାଇଡ଼୍ ଆଣ୍ଡ ଗ୍ରେସିୟସ୍ ରେଞ୍ଜ ଅଫ୍ ସ୍ପିଚ୍, ପ୍ଲିଜାଣ୍ଟ ଆଣ୍ଡ ସୁଇଟ୍ କହିପାରିବା, ଏବଂ ସବୁ ଭିତରେ ଏଇ ଦୁଇଟି ଯାକ ୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ ଦରକାର। ଆଉ ଟୁ ମୋର୍ ସୋ ଟେଣ୍ଡର୍ଲି କମ୍ପ୍ଲିଟ୍, ତାମାନେ ସେ ଦୁଇଟି ଯାକ ପରସ୍ପର ସହିତ ପରିପୂରକ ଅତି ସୁନ୍ଦର ଭାବରେ ବା ଅତି ସଫ୍ଟଲି, ଅତି କୋମଳ ଭାବରେ। ହ୍ୱେନ୍ ଆଞ୍ଜେଲ୍ସ ଟକ୍ ଇନ୍ ହେଭେନ୍ ଏଭବ୍, ଆଞ୍ଜେଲ୍ସ ମାନେ ହେଉଛି ଦେବଦୂତ ବା ମେସେଞ୍ଜର ଫ୍ରମ୍ ଗଡ୍, ଭଗବାନରୁ ଆସିଥିବା ଯେଉଁମାନେ ଦେବଦୂତ, ଆମେ ତାକୁ ବେଳେବେଳେ ପରି ମଧ୍ୟ କହିପାରିବା। ଟକ୍ ଇନ୍ ହେଭେନ୍, ତାହେଲେ ହ୍ୱେୟାର୍ ଡୁ ଆଞ୍ଜେଲ୍ସ ଟକ୍, ନା ଆଞ୍ଜେଲ୍ସ ଟକ୍ ଇନ୍ ହେଭେନ୍ ଏଭବ୍, ଉପରେ ଥିବା ସ୍ୱର୍ଗରେ ଯେତେବେଳେ ଦେବଦୂତ ବା ପରିମାନେ କଥା ହୁଅନ୍ତି, କ'ଣ କଥା ହୁଅନ୍ତି ନା, ଆଇ ଆମ୍ ସିଓର ଦେ ହାଭ୍ ନୋ ୱାର୍ଡ଼ସ୍ ମୋର୍ ସୁଇଟ୍ ଦେନ୍ ହୋମ୍ ଆଣ୍ଡ ଲଭ୍। ହୋମ୍ ଆଉ ଲଭ୍କୁ ଛାଡ଼ିଦେଲା ପରେ ତାଙ୍କ ପାଖରେ ଆଉ କିଛି ମଧୁର ଶବ୍ଦ ନାହିଁ, ବୁଝିହେଉଛି, ଆଇ ଆମ୍ ସିଓର ଦ ପୋଏଟ୍ ଇଜ୍ ସିଓର ଦେ ହାଭ୍ ନୋ ୱାର୍ଡ଼ସ୍ ମୋର୍ ସୁଇଟ୍ ଦେନ୍ ହୋମ୍ ଆଣ୍ଡ ଲଭ୍। ହୋମ୍ ଆଉ ଇନ୍ଷ୍ଟେଡ୍ ହୋମ୍ ଆଣ୍ଡ ଲଭ୍ ଦେ ହାଭ୍ ନୋ ମୋର୍ ସୁଇଟ୍ ଅଫ୍ ୱାର୍ଡ଼ସ୍ ବା ମୋର୍ ସୁଇଟ୍ ୱାର୍ଡ଼ସ୍, ତାଙ୍କ ପାଖରେ ଆଉ ମଧୁର ଶବ୍ଦ କିଛି ନାହିଁ। ଦୁଇଟି ଶବ୍ଦ କେବଳ ମଧୁର ଅଛି, ଗୋଟେ ହେଲା ହୋମ୍ ଆଉ ଗୋଟେ ହେଉଛି ଲଭ୍, ତା ବ୍ୟତୀତ ତା ଛଡ଼ା ଆଉ କିଛି ମଧୁର ଶବ୍ଦ ନାହିଁ, ଯେଉଁଠିକି ହେଭେନ୍ରେ ଆଞ୍ଜେଲ୍ସ ମାନେ ପରସ୍ପର ସହିତ କଥା ହୁଅନ୍ତି। ଆଉ ଥରେ କହୁଛି, ଜଷ୍ଟ ହୋମ୍ ଆଣ୍ଡ ଲଭ୍ ଦ ୱାର୍ଡ଼ସ୍ ଆର୍ ସ୍ମଲ୍, ଟୁ ସ୍ମଲ୍ ୱାର୍ଡ଼ସ୍ ହୋମ୍ ଆଉ ଲଭ୍, ଫୋର୍ ଲିଟିଲ୍ ଲେଟର୍ସ ଅନ୍ ଟୁ ଇଚ୍, ଦୁଇ ଜଣ ଦୁଇଟି ଯାକ ଶବ୍ଦରେ ଚାରୋଟି ଲେଖାଏଁ ଲେଟର୍ ଅଛି। ଆଣ୍ଡ ୟେଟ୍ ୱିଲ୍ ନଟ୍ ଫାଇଣ୍ଡ ଇନ୍ ଅଲ୍ ଦ ୱାଇଡ଼୍ ଆଣ୍ଡ ଗ୍ରେସିୟସ୍ ରେଞ୍ଜ ଅଫ୍ ସ୍ପିଚ୍, ଦ ୱାଇଡ଼୍ ଆଣ୍ଡ ଗ୍ରେସିୟସ୍ ରେଞ୍ଜ ଅଫ୍ ସ୍ପିଚ୍ ମିନ୍ସ ପ୍ଲିଜାଣ୍ଟ ଆଣ୍ଡ ସୁଇଟ୍ ୱାର୍ଡ଼ସ୍, ଦୁଇଟାକ ମଧୁର ଏବଂ ସୁଖକର ଶବ୍ଦ। ଆଉ ଏମିତି ଶବ୍ଦ ଆମେ କେଉଁଠି ପାଇବା ନାହିଁ, ଏଇ ଦୁଇଟି ୱାର୍ଡ଼କୁ ଛାଡ଼ିଦେଲା ପରେ। ଟୁ ମୋର୍ ସୋ ଟେଣ୍ଡର୍ଲି କମ୍ପ୍ଲିଟ୍, ଦୁଇଟି ଯାକ ପରସ୍ପର ଉପରେ ନିର୍ଭର କରନ୍ତି, ପରସ୍ପର ସହିତ ଅତି କମ୍ପ୍ଲିଟ୍ଲି ପରିପୂରକ ବା ଜଣେ ଉପରେ ଆଉ ଜଣକୁ ଛାଡ଼ିକି ରହିପାରିବନି। ହୋମ୍ ଆଉ ଲଭ୍ ଦୁଇଟାକ ଇମ୍ପୋର୍ଟାଣ୍ଟ। ହ୍ୱେନ୍ ଆଞ୍ଜେଲ୍ ଷ୍ଟକ୍ ଇନ୍ ହେଭେନ୍ ଏବଂ ଆଞ୍ଜେଲ୍ ଷ୍ଟକ୍ ଇନ୍ ହେଭେନ୍, ସ୍ୱର୍ଗରେ ଆଞ୍ଜେଲ୍ ବା ପରିମାନେ କଥା ହୁଅନ୍ତି, ସେତେବେଳେ ପୋଏଟ୍ ସିଓର ହେଇକିନା କହୁଛନ୍ତି ଯେ ତାଙ୍କ ପାଖରେ ଆଉ ହୋମ୍କୁ ଲଭ୍କୁ ଛାଡ଼ିଦେଲେ ଆଉ କିଛି ସ୍ୱିଟର୍ ୱାର୍ଡ଼ ନଥାଏ ବୋଲି। ତାପରେ ଦେଖିବା, ଜଷ୍ଟ ହୋମ୍ ଆଣ୍ଡ ଲଭ୍, ଇଟ୍ ଇଜ୍ ହାର୍ଡ଼ ଟୁ ଗେସ୍ ହ୍ୱିଚ୍ ଅଫ୍ ଦ ଟୁ ୱେୟାର୍ ବେଷ୍ଟ ଟୁ ଗେନ୍। ହୋମ୍ ୱିଦାଉଟ୍ ଲଭ୍ ଇଜ୍ ବିଟରନେସ୍, ଲଭ୍ ୱିଦାଉଟ୍ ହୋମ୍ ଇଜ୍ ଅଫନ୍ ପେନ୍। ଜଷ୍ଟ ହୋମ୍ ଆଣ୍ଡ ଲଭ୍, ସେ ପୁଣି ରିପିଟ୍ କରିଛନ୍ତି, ହୋମ୍ ଆଉ ଲଭ୍ ଦୁଇଟି ୱାର୍ଡ଼, ଇଟ୍ ଇଜ୍ ହାର୍ଡ଼ ଟୁ ଗେସ୍, ଇଟ୍ ଇଜ୍ ହାର୍ଡ଼ ଡିଫିକଲ୍ଟ ଟୁ ଗେସ୍, ଅନୁମାନ କରିବାଟା ବହୁତ କଷ୍ଟ। ହ୍ୱିଚ୍ ଅଫ୍ ଦ ଟୁ ୱେୟାର୍ ବେଷ୍ଟ ଟୁ ଗେନ୍, ଆ ଭିତରୁ ଗେନ୍ କରିବା ବା ଲାଭ କରିବା, ହୋମ୍କୁ କି ଲଭ୍କୁ କେଉଁଟା ଲାଭ କରିବାଟା, ଏଇ ଯେଉଁ ଚିନ୍ତା କରିବାଟା ବହୁତ କଷ୍ଟର ବିଷୟ। ଇଟ୍ ଇଜ୍ ହାର୍ଡ଼ ଟୁ ଗେସ୍, ଆ ଭିତରୁ କିଏ ବେଷ୍ଟ, ହୋମ୍ ବେଷ୍ଟ ନା ଲଭ୍ ବେଷ୍ଟ, ଦୁଇଟାକ ତ ବେଷ୍ଟ, ଆ ଭିତରୁ ଯେ କେଉଁଟା ବେଷ୍ଟ ବା କେଉଁଟା ବେଟର, ଇଏ ଭଲ କି ସିଏ ଭଲ, ଏଇଟାକୁ ଫାଇଣ୍ଡ ଆଉଟ୍ କରିବା, ଖୋଜିବା ବା ଏଇଟାକୁ ଗେସ୍ କରିବାଟା ବହୁତ ଡିଫିକଲ୍ଟ ବା ବହୁତ ହାର୍ଡ଼, କହିବାକୁ ଗଲେ ଇମ୍ପସିବଲ୍।
होम विदाउट लव इज बिटरनेस, लव विदाउट होम इज अफन पेन। पे मन रखे क्वेश्चन आसव होम विदाउट लव, देख होम विदाउट लव मैंने होम अच्छी घर अच्छी कि परस्पर भितर भल पाइबा ना एमती बहुत लोग देख बड़ बड़ घर अच्छी कितु भितर कथबार्ता नल पाए ना तो सेमती किसी ना बिटरनेस आरइज कर। बिटरनेस मान हूँ तिक्तता, कौन बिटरनेस मान तिक्तता बा परस्पर भितर झगड़ा हम राग रुषा हम तो सेमती किसी लाभ ना। होम अच्छी विदाउट लव तो होम दरकार, लव दुटाक दरकार, लव भी दरकार। तले होम विदाउट लव इज डैश बिटरनेस तिक्तता बुझे। लव विदाउट होम भल पाइबा अच्छे कि घर ना, बहुत लोग एमती अच्छी भितर स्नेह बंधन बहुत अच्छे कि रही घर ना इज अफन पेन। से खरा बर्षा शीत सौत बाहर तो निश्चित भाव में जंत्रणा भोगुवे तो ये दुटा मन रखा होम विदाउट लव इज बिटरनेस, लव विदाउट होम इज अफन पेन। पे घोषी के मन रखिए जो भल पाइबा अच्छे कि घर ना सेठी जंत्रणा एवं जोटी घर अच्छे किंतु भल पाइबा ना सेठी तिक्तता राग रुषा क्रोध एमती हुए। तेणु दुईट जाक आम दरकार, होम भी रहा दरकार, लव भी रहा दरकार बुझेगा। आर कौटा बेस्ट आमको भाविबा बहुत कष्ट डिफिकल्ट। नो इच एलन विल सेल्डम डू सम हाउ दे ट्रावेल हैंड एंड ग्लोब, इफ यू विन वन यू मस्ट हाव टू बोथ होम एंड लव। तो नो इच एलन विल सेल्डम डू, सेल्डम मीन रेयरली स्कार्सली क्वचित जहाँ को आम कह इज एलन माने परस्पर एकुटिया बहुत कम बा प्राय नुहे। होम थी लव थी दुटा को रहीपर जड़े आउ जन को छाड़ी जन पाखे होम थी लव नव कि लव थी होम नव एमती केस बहुत रेयर आसे प्राय ना कहले चले 1%। समहाउ दे ट्रावेल हैंड एंड ग्लोव, हैंड एंड ग्लोव मान हूँ रिलेटेड टू इच अदर बा परस्पर सहित अति निविड़ अति घनिष्ठ आम कहीपर बुझे। दे ट्रावेल हैंड एंड ग्लोव, हैंड एंड ग्लोव गोटे इडियम यूज होती पे मन रखिए दे ट्रावेल हैंड एंड ग्लोव जमी हैंड रे ग्लोव पाखापाखी आम हाथ में ग्लोवस पिंधा जमी एक्जामपल कहे परस्पर अति निविड़ सेमती जो होम अच्छे से लव अच्छे जो भल पाइबा अच्छे लव अच्छे से होम भी रहा दरकार। इफ यू विन वन यू मस्ट हाव टू जदि गोटे पाइल आउ गोटे पाइबापी चेषा कर बोथ होम एंड लव उभय घर आउ भल पाइबा गोटे मनुष्य दरकार मन रखिए। इफ वन मैन पजेस बोथ होम एंड लव तले हि इज फर्चुनेट से बहुत लकी से बहुत भाग्यवान। एंड इफ यू हाव बोथ एवं जो तुम पाखे उभय अच्छी बोथ होम एंड लव वेल देन आई एम सियोर द पोएट इज सियोर कवि निश्चित यू ऑट टू सिंग द होल डे लॉन्ग, यू ऑट टू सिंग बा यू मस्ट सिंग तुम निश्चित गायब दिन जाक द होल डे द कम्प्लीट डे टोटाल दिन जाक तुम गीत गायब बा तुम यू बिकम हापी बहुत खुशी तुम रह यू विल फिल हापी। इट डज नॉट मैटर इफ यू आर पुअर, जब तुम पुअर अच बा गरीब अच्छ ताल यहाँ किसी मैटर बा चिंतार विषय नुहे जो तुम पाखे उभय भल पाइबा आउ घर अच्छे। वी दिज टू मेक डिवाइन योर सॉन्ग ये दुईट जाक सहित होम आउ लव सहित मेक डिवाइन, डिवाइन मान हूँ ऐश्वरिक तुम गीत को ऐश्वरिक कर बा भगवान सहित रहीपर तुम्हें तुम भगवान को प्रार्थना कर तुम फॉर्चुनेट बोली तुम गीत को तुम ऐश्वरिक कर प्रार्थना कर भगवान को थैंकफुल भगवान प्रति तुम थैंकफुल पार। एंड सो आई प्रेजफुली रिपीट, प्रेजफुली मैंने विथ प्रेज बा एडमिरेबली प्रशंसार सहित मु बारंबार रिपीट करुचे। व्वेन एंजल्स टॉक इन हेवन अबव जितेबाला एंजल्स परी मैंने आकाश में कथ हो स्वर्ग में देयर आर नो वर्ड्स मोर सिंपली स्वीट देन होम एंड लव पाखे आउ होम आउ लव को छाड़ापर आउ सिंपली वर्ड ना बुझेगा। आम आम पाखे होम रहा लव रहा होम विदाउट लव आम पढ़ले होम विदाउट लव इज बिटरनेस, लव विदाउट होम इज पेन दुटाक स्मल वर्ड बहुत डिफिकल्ट भितर कौटा बेस्ट बासापी आउ ग्रेसियस रेंज अफ स्पीच बोली कहुई दुटाक टेंडरली कम्प्लीट ट्रावेल हैंड एंड ग्लोव मन रखा तेल केत सिंग कर इफ हि पजेसेस इफ हि विन्स वन हि मस्ट हाव टू जानले होम एंड लव चैप्टर ये कम्प्लीट है जहाँ को लिखिं रॉबर्ट विलियम सर्विस विषय निश्चय बुझीपार विषय में पढ़ले नोट्स एंड ग्लोसरी तुम्हें मन रखिए बसिकी बर्तमान आम यार ओडिया मीनिंग देखने तापर क्वेश्चन आंसर डिस्कसन कर देख मुड मिनिंग पढ़ी दूसरी ग्रेसियस मान हूँ सुखकर और मधुर टेंडरली कोमल भाव में नोट कर दि बिटरनेस मनर तिक्तता हार्ड मान हूँ इम्पॉसिबल असंभव सेल्डम मान हूँ क्वचित हैंड एंड ग्लोव निविड़ घनिष्ठ ऑटो सिंग मान हूँ गायबा उचित डिवाइन मान हूँ स्वर्गीय प्रेसफुली प्रशंसापूर्ण भाव में हेवेन मान हूँ स्वर्ग एंजल्स मान हूँ देवदूत
सिंपली माने होची बिना संदेह रे बा स्पष्ट भाव रे वर्तमान ऑब्जेक्टिव क्वेश्चन आंसर डिस्कशन करबा फर्स्ट फिलिंग द ब्लैंक्स पढ़ी दोच मन दे सुनो द टू इंपोर्टेंट वर्ड्स आर डैश होम एंड लव कंटेन द वाइड एंड डैश ग्रेसियस रेंज ऑफ स्पीच आंसर हेवन इज द प्लेस वेयर एंजल्स डैश एंजल्स टॉक होम विदाउट लव इज डैश बिटरनेस लव विदाउट होम इज डैश पेन द एंजल्स डिस्कस अबाउट डैश होम एंड लव If love is withdrawn, dash arises bitterness. The poet says that home and love are dash the sweetest. Bujhela? Home and love travel dash hand and glove. Number 10. One can sing the whole day long if he possesses dash both home and love. 11. If we have both home and love, we can make our song dash divine. Tapare each in a word or in a phrase. Dekho comparison question asila. Who is the poet of the poem Home and Love? Answer Robert William Service. Which two words are the sweetest according to the poet Home and Love? Which answer? Where do the angels live? The angels live in the heaven. What do the angels discuss? The angels discuss about Home and Love and they do not find substitute words sweeter than these words. What is hard to guess? Konta hard guess karibaku. It is hard to guess which word between Home and Love is the best. Abitu koda best Home na Love. से विषय गेस करिबा व्हाई डज बिटरनेस अरेज बिटरनेस काई अरेज करे इफ देयर इज नो लव बिटरनेस अरेजेस एट होम यदि भल पाइबा नाही घर अछि जति बळे किंतु भल पाइबा नाही त तिक्तता अरेज करिवो हाउ डज पेन केम अरेज करे इफ देयर इज लव बट नो होम घर नाही किंतु भल पाइबा अछि इट बिकम्स वेरी पेनफुल व्हाट डू ट्रैवल हैंड एंड ग्लोव कोन ट्रैवल करे हैंड एंड ग्लोव रे ना होम एंड लव ट्रैवल हैंड एंड ग्लोव When does one have a winning position? One has a winning position if one possesses both home and love. Either jane obhay home and love pai jae. Tara winning position hi jae. Bashe jiti jae. When can one sing the whole day long? Ketol jane gaibo na one can sing the whole day long if one achieves both home and love. Jane bagar obhay home and love hi gala ta se kushle nachiba katha dino jako. Tale ethi end hela question answer. व्हाट मीनिंग आम नोट कले विषय बुझे भिडियो तुमको निश्चित भल लगे नेक्स्ट भिडियो आसीज तब वेट करो भिडियो को बहुत मात्रा शेयर करो थैंक्स फॉर वाचिंग